ଦେଖନ୍ତୁ ବିଶ୍ୱକପ୍ ହକି ଭୁବନେଶ୍ୱରରେ ହେଉଛି ଏବଂ ଉଦ୍ଘାଟନ ଉତ୍ସବକୁ ଆମେ ଆଶା ରଖିଥିଲୁ ଯେତେବେଳେ ଇଏ ଗୋଟିଏ ବିଶ୍ୱସ୍ତରୀୟ ଇଭେଣ୍ଟ ଅଛି ଏଥିରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି କିଏ ଜଣେ ଯୋଗ ଦେଇଥିଲେ ଇଏ ବିଶ୍ୱକପ୍ ହକିର ଆହୁରି ମହତ୍ତ୍ୱ ବଢ଼ିଥାନ୍ତା। ରାଜ୍ୟ ସରକାରଙ୍କ ତ ସୌଜନ୍ୟତାର ଘୋର ଅଭାବ ହେଇଛି। ଗୀତ ରିଲିଜ୍ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କହୁଛନ୍ତି କିନ୍ତୁ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ଅନୁରୋଧ କରିନାହାନ୍ତି। ଇଏ ରାଜ୍ୟ ସରକାରଙ୍କର ଯେଉଁ ଇଭେଣ୍ଟର କିଭଳି ରୂପେ ଗୀତ ଆଉ ନାଚ ମାଧ୍ୟମରେ ତାର ଲୋକଙ୍କୁ ଦେଖେଇବା ସହିତ ନିଜର କିଭଳି ଅଧିକା ପ୍ରଚାର ହେବ ଇଏ ଗୋଟିଏ ପ୍ରୟାସ। କିନ୍ତୁ ଅପରପକ୍ଷରେ ଗୋଟେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା ବେଳକୁ ଆଉ ଗୋଟେ ତିତିଲି ଆଫେକ୍ଟେଡ୍ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ରହିବ। ସେଠି ବିସ୍ଥାପିତ ହେଇପାରେ, ବିଧାନସଭାରେ ଆଲୋଚନା ହେଇଥାନ୍ତା ଏ ସମୟରେ। ତ ସରକାର ତାର ଚାହୁଁଛନ୍ତି ରାଜ୍ୟବାସୀଙ୍କର ମୌଳିକ ଆବଶ୍ୟକତାକୁ ପୂରଣ ନକରି ଇଏ ଗୀତ ନାଚରେ ମସଗୁଲ ରହିବା ପାଇଁ, ଏଥିରେ କିଛି ଅସୁବିଧା ନାହିଁ। ସରକାରଙ୍କର ସମ୍ପୂର୍ଣ୍ଣ ଇଏ ଅଧିକାର ଅଛି, କରିପାରିବେ। କିନ୍ତୁ ଏ ଆର୍ ରହମାନ ଆଉ ଇଏ ଶାହରୁଖ ଖାଁ ଭଳି ସେଲିବ୍ରିଟିଙ୍କୁ ଉପସ୍ଥିତ କରେଇ କ୍ଷଣିକ ଆନନ୍ଦ ମିଳିପାରେ, କିନ୍ତୁ ରାଜ୍ୟବାସୀଙ୍କ ସ୍ୱାର୍ଥର ପୂରଣ ହେବନି, ସ୍ୱାର୍ଥ ରକ୍ଷା ହେଇପାରିବନି। ହକିର ଉନ୍ନତି କ'ଣ ହେବ? ହକି ତ ଯେଉଁ ଜାଗାରେ ଗାଁ ଗଣ୍ଡା ସ୍କୁଲରେ ତ ପଡ଼ିଆ ନାହିଁ, ପଡ଼ିଆ ଟିକି ତ ଏନକ୍ରୋଚମେଣ୍ଟ ହେଇଛି, ଆଉ ସେଠି ତା'ର ତ ଖେଳିବା ପାଇଁ ଖେଳ ଶିକ୍ଷକ ଯିଏ ଅଛନ୍ତି ସେ ତ ଅଧା ଦିନ ଭୁବନେଶ୍ୱର ରାଜରାସ୍ତାରେ ଆସେମ୍ବଲି ପାଖରେ ବସୁଛନ୍ତି। ଆଉ ଏଠି ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ରହିବା କଥା ଖେଳର, ଖେଳକୁଦର, ସେ ଭିତ୍ତିଭୂମି କେଉଁଠି ଅଛି? ସେ ତ ତା'ର ଭିତ୍ତିଭୂମିରେ ନା ରାଜ୍ୟ ସରକାର ବଜେଟ୍ ଆଲୋକେସନ୍ କରି କିଛି ଆଖିଦୃଶିଆ ଭିତ୍ତିଭୂମି ବିକାଶ କରିଛନ୍ତି ତା ତ ଜଣାପଡ଼ୁନି। ଇଏ କେବଳ ସରକାରଙ୍କର ପ୍ରଚାର ସର୍ବସ୍ୱ କ୍ଷଣିକ ଆନନ୍ଦିତ କରାଇବା ପାଇଁ ହେଉଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ଏଥିରେ ପୂରଣ ହେବାର ନାହିଁ। ସ୍ୱାର୍ଥକୁ ଅଣଦେଖା କରି ଏଭଳି ଏକ ମାହୋଲ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି।